Dear students, welcome to our class. ପିଲାମାନେ ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? କିପରି ପ୍ରକାଶ କରିଥାନ୍ତି? ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। କେବଳ ଧ୍ୱନି ହେବନି କି କେବଳ ଅଙ୍ଗଭଙ୍ଗୀ ହେବନି, ଦୁଇଟା ଯାକ, ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ଠିକ୍ ଅଛି, ଆଉ ଥରେ କହି ରଖୁଛି। ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? କିପରି ପ୍ରକାଶ କରିଥାନ୍ତି? ଧ୍ୱନି ମାଧ୍ୟମରେ ଓ ଅଙ୍ଗଭଙ୍ଗୀ ମାଧ୍ୟମରେ। ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ଧ୍ୱନି ମାଧ୍ୟମରେ ଆଉ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରିଥାନ୍ତି। ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ଧ୍ୱନି ମାଧ୍ୟମରେ ପ୍ରକାଶ କରିଥାନ୍ତି ଓ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରିଥାନ୍ତି। ଠିକ୍ ଅଛି, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? ନା ବର୍ଣ୍ଣ ବୋଲି କୁହାଯାଏ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଆଉ ଥରେ କହି ରଖୁଛି ଯେ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି? ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ପଦ୍ଧତିବଦ୍ଧ ହେଲେ କ'ଣ ହେବ? ନା ଅର୍ଥପୂର୍ଣ୍ଣ ହେବ। ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି, ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ବୋଲି ପଚାରିଛି? ଯେ ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୋଇଥାଏ। ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି, ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି, ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୋଇଥାଏ। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ରାମ ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି? ରାମ ଗୋଟେ ଶବ୍ଦ, ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି ବୋଲି ପଚାରିଛି? ରରେ ହଳନ୍ତ ଯୁକ୍ତ ଅ, ଏଟା ତ ହେବନି। ରରେ ହଳନ୍ତ ଯୁକ୍ତ ଅ, ଏଟା ବି ହେବନି। ରରେ ହଳନ୍ତ ଯୁକ୍ତ ମ କେଉଁଠି ହେବ? ଏଟା ହେବନି। ରରେ ହଳନ୍ତ ଯୁକ୍ତ ଆ ସମାନ ରା
ଆଉ ମରେ ହଣ ଯୁକ୍ତ ଅ ମ ରାମ। ଏଇଟା ରରେ ହଣ ଯୁକ୍ତ ଆ କ'ଣ ହେବ ରା, ମରେ ହଣ ଯୁକ୍ତ ଅ ମ ରାମ। ଅପସନ୍ ନମ୍ବର ବି। ଠିକ୍ ଅଛି। ରାମ ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି ନା ରରେ ହଣ ଯୁକ୍ତ ଆ କିଏ ହେବ ରା, ମରେ ହଣ ଯୁକ୍ତ ଅ ମ ରାମ। ଅପସନ୍ ନମ୍ବର ବି। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ବୁଝି ହେଉଛି ତ? ରରେ ହଣ ଯୁକ୍ତ ଆ ରା ହେଲା, ସେମିତି ମରେ ହଣ ଯୁକ୍ତ ଅ ମ ରାମ। ଆଉ ଅଲଗା ଗୁଡ଼ାରେ ତ ହେଉନି। ଅପସନ୍ ଏରେ ରରେ ହଣ ଯୁକ୍ତ ମରେ ହଣ, ଏଠି ତ ରା ହେବନି। ସିରେ ଅଛି ରରେ ହଣ ଯୁକ୍ତ ଅ, ଏଠି ରା ହେବ କି ରା ହେବନି। ଡିରେ ଅଛି ରରେ ହଣ ଯୁକ୍ତ ଅ, ଏଠି ରା ହେବ କି ର ହେବ, ରା ହେବନି। ଅପସନ୍ ବିଟାରେ ଠିକ୍ ଅଛି ରରେ ହଣ ଯୁକ୍ତ ଆ ରା, ମରେ ହଣ ଯୁକ୍ତ ଅ ମ ରାମ। ବିଟାରେ କ'ଣ ଅଛି ନା ରରେ ହଣ ଯୁକ୍ତ ଆ ରା, ମରେ ହଣ ଯୁକ୍ତ ଅ ମ ରାମ। ଅପସନ୍ ନମ୍ବର ବିଟା ଠିକ୍ ଅଛି। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଧି ବିଚ୍ଛେଦ ପଚାରିଦେଲା ନା କ'ଣ? ରମା ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି? ରମା ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି ବୋଲି ପଚାରିଛି। ରମା ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି ବୋଲି ପଚାରିଛି। ରମା ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି? ରମା ଶବ୍ଦରେ କେଉଁ କେଉଁ ଧ୍ୱନି ରହିଛି ବୋଲି ପଚାରିଛି। କେଉଁ କେଉଁ ଧ୍ୱନି ରହିଛି ଦେଖିବା। ରରେ ହଣ ଯୁକ୍ତ ମରେ ହଣ, ଏଇଟା ତ ହେବନି। ରରେ ହଣ ଯୁକ୍ତ ଆ, ଏଇଟା ତ ରା ହେଇଯିବ, ଏଇଟା ହେବନି। ଆମକୁ ର ଦରକାର। ରରେ ହଣ ଯୁକ୍ତ ଆ, ଏଇଟା ବି ରା ହେଇଯିବ, ଏଇଟା ହେବନି। ଆମକୁ ର ଦରକାର। ରରେ ହଣ ଯୁକ୍ତ ଅ ର, ମରେ ହଣ ଯୁକ୍ତ ଆ ମା ରମା, ଏଇଟା ହେବ। ବୁଝି ହେଉଛି ତ? ରରେ ହଣ ଯୁକ୍ତ ଅ ମିଶିଲେ ର ହେବ, ଆଉ ମରେ ହଣ ଯୁକ୍ତ ଆ ମିଶିଲେ ମା ହେବ, ରମା। ଆଉ ଅଲଗା ଗୁଡ଼ାରେ ତ ହେଉନି ଆଉ। ଅପସନ୍ ବିରେ ରରେ ହଣ ଯୁକ୍ତ ଆ ରା ହେଇଯିବ। ଅପସନ୍ ସିରେ ବି ରରେ ହଣ ଯୁକ୍ତ ଆ ରା ହେଇଯିବ। ଆମକୁ ର ଦରକାର। ଆଉ ଡିରେ ଅଛି ରରେ ହଣ ଯୁକ୍ତ ମରେ ହଣ, ଏଇଟା ତ ଅଲଗା ହେଇଯାଉଛି। ଅପସନ୍ ଏଟା ଠିକ୍ ଅଛି। ରରେ ହଣ ଯୁକ୍ତ ଅ ର, ମରେ ହଣ ଯୁକ୍ତ ଆ ମା ରମା। ଅପସନ୍ ଏଟା ଠିକ୍ ଅଛି। ରରେ ହଣ ଯୁକ୍ତ ଅ ର ହେବ, ମରେ ହଣ ଯୁକ୍ତ ଆ ମା ହେବ, ରମା। ଅପସନ୍ ନମ୍ବର ଏ। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଧ୍ୱନି ପଦ୍ଧତିବଦ୍ଧ ନ ହେଲେ କ'ଣ ହୁଏ? ଧ୍ୱନି ପଦ୍ଧତିବଦ୍ଧ ନ ହେଲେ କ'ଣ ହେବ ନା ଅର୍ଥପୂର୍ଣ୍ଣ ହେବ ନାହିଁ। ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ଯେ ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ?
एट्रे पचारि ध्वनि पद्धतिबद्ध न हेले कौन हुए न हेले कौन हम ना अर्थपूर्ण हम ना ध्वनि पद्धतिबद्ध न हेले कौन हुए ना अर्थपूर्ण हुए ना। ऑप्शन नंबर बी ध्वनि पद्धतिबद्ध न हेले कौन हुए ना अर्थपूर्ण हुए नहीं। ध्वनि पद्धतिबद्ध न हेले कौन हम ना अर्थपूर्ण हम नहीं। ध्वनि पद्धतिबद्ध न हेले कौन हुए ना अर्थपूर्ण हुए नहीं। आउ थे कही रखुची जे ध्वनि पद्धतिबद्ध न हेले कौन हुए ना अर्थपूर्ण हुए नहीं। ध्वनि पद्धतिबद्ध न हेले कौन हुए ना अर्थपूर्ण हुए नहीं। ऑप्शन नंबर बी। आगो को जीवा परवर्ती प्रश्न। ध्वनिर लिखित रूप को कौन कहा जाए। या पूर्व भी गोटे क्वेश्चन पचारि जे ध्वनिर लिखित रूप को कौन बोली कहा जाए। कौन बोली कह वर्ण बोली कह वर्ण। ध्वनिर लिखित रूप को कौन बोली कह जाए ना वर्ण बोली कह जाए। ऑप्शन नंबर सी ध्वनिर लिखित रूप को ध्वनिर लिखित रूप को कौन बोली कह जाए ना वर्ण बोली कह जाए। ऑप्शन नंबर सी ध्वनिर लिखित रूप को कौन बोली कह जाए ना वर्ण बोली कह जाए। ध्वनिर लिखित रूप को कौन कह जाए ना वर्ण बोली कह जाए। ऑप्शन नंबर सी ध्वनिर लिखित रूप को कौन बोली कह जाए ना वर्ण बोली कह जाए। ऑप्शन नंबर सी। आगो को जीवा परवर्ती प्रश्न। वर्णर उच्चारित रूप को कौन कह जाए। वर्णर उच्चारित रूप को कौन बोली कह जाए। वर्णर उच्चारित रूप को कौन कह जाए ना ध्वनि बोली कह जाए। वर्णर उच्चारित रूप को कौन बोली कह जाए ना ध्वनि बोली कह जाए। ऑप्शन नंबर सी वर्णर उच्चारित रूप को कौन बोली कह जाए ना ध्वनि बोली कह जाए। वर्णर उच्चारित रूप को कौन बोली कह जाए ना ध्वनि बोली कह जाए। ऑप्शन नंबर सी। आगो को जीवा परवर्ती प्रश्न। ध्वनि को एक लिखित निर्दिष्ट आकार किए देई थाए। ध्वनि को एक लिखित निर्दिष्ट आकार किए देई थाए। किए देई थाए ना वर्ण देई थाए। ऑप्शन नंबर डी ध्वनि को एक लिखित निर्दिष्ट आकार किए देई थाए ना वर्ण देई थाए। ऑप्शन नंबर डी ध्वनि को एक लिखित निर्दिष्ट आकार किए देई थाए ना वर्ण देई थाए। ऑप्शन नंबर डी ध्वनि को एक लिखित निर्दिष्ट आकार किए देई थाए ना वर्ण देई थाए। ऑप्शन नंबर डी
ध्वनि को एक लिखित निर्दिष्ट आकार किए देइथाय बोली पचारिछि। किए देइथाय ना वर्ण देइथाय। ध्वनि को एक लिखित निर्दिष्ट आकार किए देइथाय ना वर्ण देइथाय। ऑप्शन नंबर डी। ठीक अच्छे पिला माने आजिर क्लास टी को एठी रखिबा। ठीक अच्छे ठीक अच्छे पिला माने आजिर क्लास टी को एठी रखिबा। पाठ पढ़ा जारी रखंतु। धन्यवाद।